Hello friends, welcome back to my channel Sambal Location. ତେଣୁ ମନରେ ଗର୍ବ ଅହଙ୍କାର ରଖିକି ଯେଉଁମାନେ ଦିଅ ଦର୍ଶନକୁ ଯାଆନ୍ତି ତାଙ୍କ କଥା ଦିଅ ଶୁଣନ୍ତି। ତେଣୁ ମନରେ ଅହଙ୍କାର ଗର୍ବ ରଖିବ, ମନ୍ଦିରକୁ ଯିବ ଗୋଟିଏ ହାତରେ ନମସ୍କାର କରିବନି। ତେଣୁ ମା ଦ୍ରୌପଦୀ ଦୁଇ ହାତକୁ ଛାଡ଼ିଦେଲେ, ଡାକିଲେ କଲେ ପ୍ରଭୁ ରକ୍ଷା କର, ଭଗବାନ କୁନ୍ତି ବସ୍ତ୍ର ପ୍ରଦାନ କର, ତମର ଘରେ ଜଣେ ନାରୀ ତାର ଲଜ୍ଜାକୁ ନିବାରଣ କରିପାରିଲା। ତେଣୁ ସିଆଡ଼େ ଟିକେ ପଳେଇ ଆସୁ। ତେଣୁ ପୁଅ ଯାଇକି ଜଗନ୍ନାଥଙ୍କୁ ପଚାରିଲା, ଆପଣ ଟିକେ ମୋତେ ଦେଖା ଦିଅ। ଜଗନ୍ନାଥ ମୁଁ ଜଣେ ଗରିବ ବ୍ରାହ୍ମଣ ପିଲା, ମୋ ଘର ହଉଛି ଯାଜପୁର। ଆପଣଙ୍କ ପାଖକୁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ହେଲେ ଆସିଲା ବେଳେ ଦକ୍ଷିଣ ଦ୍ୱାରରେ ଗୋଟେ ଜିନିଷ ଦେଖିବି, ଅଦ୍ଭୁତ ଜିନିଷ। ଭିତରକୁ ପଶି ଆସେ ଗୋଟେ ଆପଣଙ୍କ ପାଦ ତଳେ ଗୋଟେ କୁଣ୍ଡଳର ଚିହ୍ନ ଆପଣଙ୍କୁ ଦର୍ଶନ କରୁଛି। ଆପଣଙ୍କର ହାତ ପଥ ପରିଶ୍ରମ କରିକି ଅନେକ ପଥ ପରିଶ୍ରମ କରିକି ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲେ, ହେଲେ ଏଇ ପଣ୍ଡିଆ ଅବସ୍ଥାରେ ଦେଖୁଛି। এই যে পবিত্র দিবসরে ত্রিবেণী অমাবস্যা, এ পবিত্র দিবসরে জগতর নাথ কালিয়াসন জন্মাষ্টমী ଆମେ ଆଜି ସମସ୍ତେ ପବିତ୍ର ଭାବେ ପବିତ୍ର ଦିବସ କାହିଁକି ଜଗନ୍ନାଥଙ୍କ ରଥ ପାଳୁ ନାହିଁ। ଏ ପୂର୍ଣ୍ଣତା କାହା ଆଉ ଯୋଉ ଝିଅଟା ଅଛି ଏଇ ତିନିଟା କଥା ପ୍ରଭୁ ଆଉ ଗୋଟାଏ କଥା ତାପରେ ବାହାଘର ହେଲା, ତାପରେ ପଳେଇଲା। ରାମ ହୋଇ ଜନ୍ମ ହେଲେ ନାମର ରାମ, ଦାପର ଯୁଗରେ ନାମ ହେଲା ଗୋପୀନାଥ। ଗୋପୀନାଥ ଆପଣଙ୍କ ନାମଟା ଏ ତିନିଟା ଯୁଗର ନାମ ସାଙ୍ଗେ ଏ ନାମଟା ତେଣୁ ତମ ନାମଟା ଜଗନ୍ନାଥ। ମୁଁ ଆଉ କିଛି ଦରକାର ନାହିଁ। ସେପଟ ପିଣ୍ଡାକୁ ପଳଉନ, ସେଇପଟ ପିଣ୍ଡା କେତେ ଜାଗା ମାଡ଼ ଖାଇଲି, ଆଜି ମାଡ଼ ଖାଇବି। ପାଲା ତମର ଛତା ପେଟିଆ ହଉଛି ମାନେ ସମସ୍ତେ ମାନେ କେହି ପୁରୁଷ ବୋଲି ଜଣା ପଡୁନାହାନ୍ତି। ଜଣେ ଏ କ୍ଲାସ ଗାୟକ ହେଲଣି, ଏତେ ପାଦପାଲା ଗାଇଲଣି, ଏତେ ସିଙ୍ଗିଲି ପାଲା ଗାଇଲଣି, ଆପଣ ସଂଶୋଧନ କରୁନାହାନ୍ତି। ଆମେ ମାନେ ସମସ୍ତେ ପୁରୁଷ। ମୋ ସାଙ୍ଗ ପଚାର, ଏ ଭାଇ ପଚାର, ଏଇ ମୋ ସାଙ୍ଗ ପଚାର, ଏଇଠି ଏପଟେ ମୋ ଶାଶୁ ପଚାର, ଏପଟେ ଭାଇ ମୋ ନାଁ ଜଗନ୍ନାଥ ଏଇଥିପାଇଁ ହେଲା। ଆଗରେ ଗାଈ ମୁହଁଟା ଦେଖିଛୁ, ଏପଟେ କଣ ଗୋଟେ ଲାଇଟ୍ ମାଇକି ଦିଶୁଛି, ଗୋଟେ ଛାମୁକିଆ ଦିଶୁଛି।
ଛନ୍ଦରକୁ ମୋର ଆଖି ପାଇଲେ ସିନା ଦେଖିବି କିଛି ଦେଖିପାରୁନି କଣ ସେଇ ମ ବୁଝିଲାନି ତୁ ଜଗତ ମୁଁ ନାଥ। ଅର୍ଥ ଏ ଜଗତ ଯାକ